ବାର୍ଡଫ୍ଲୁ ଯେଉଁଟା ଭୁବନେଶ୍ୱରରୁ ହିଁ ତାର ଉତ୍ପତ୍ତି ସ୍ଥଳ, ସେଇଠି ହିଁ ସେ ଓଡ଼ିଶାର ରାଜଧାନୀରେ ହିଁ ବର୍ତ୍ତମାନ ସୁଦ୍ଧା ବାର୍ଡଫ୍ଲୁ ଆତଙ୍କ ଦେଖାଦେଇଛି। ତ ଗତ କିଛି ଦିନ ହେବ ଆପଣ ନିଶ୍ଚିତ ଭାବରେ ନ୍ୟୁଜ୍ରେ ଦେଖୁଥିବେ ଯେ କୁକୁଡ଼ା ମରା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ତ ବହୁ ଜାଗାରେ କୁକୁଡ଼ା ଫାର୍ମରେ କୁକୁଡ଼ାକୁ ନେଇକି ତ ଗାତ ଖୋଳି ପୋତି ଦିଆଯାଉଛି। ତ ଯେଉଁ ଆମର ଯେଉଁଟା ଥିଲା ଆମର ଗବେଷଣା କେନ୍ଦ୍ର, ପକ୍ଷୀ ଗବେଷଣା କେନ୍ଦ୍ର ଭୁବନେଶ୍ୱର ମୋ ଭିତରେ, ତ ସେଟାକୁ ବି ଘୁଞ୍ଚେଇ ଦେବା ପାଇଁ, ସହର ବାହାରକୁ ଘୁଞ୍ଚେଇବା ପାଇଁ ନିଶ୍ଚିତ ଭାବରେ ସେଟା ପରାମର୍ଶ ନିଆହେଇଛି ବା ଆଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାରି ଭିତରେ କହିବି ଯେଉଁମାନେ କୁକୁଡ଼ା ମାନେ ଫାର୍ମ କରିଛନ୍ତି କି ବେପାର କରିଛନ୍ତି, ତ ସେମାନଙ୍କର ପୁରା ମାନ୍ଦା ଅବସ୍ଥା କହିବାକୁ ଗଲେ ବର୍ତ୍ତମାନ ବହୁତ ମାନେ କାଁ ଭାଗ କ'ଣ କିଏ ଖାଉଛି କୁକୁଡ଼ା ମାଂସ ବା ଅଣ୍ଡା ଖାଉଛନ୍ତି, ତ ଦୁଇଟା ପ୍ରକାର ମାନେ ବର୍ତ୍ତମାନ ପଡ଼ିଛି ସେମ୍ ସିଚୁଏସନ୍। ଲୋକେ ଟିକେ ଚାହୁଁନାହାନ୍ତି ବର୍ତ୍ତମାନ ସୁଦ୍ଧା କୁକୁଡ଼ା ଖାଇବା ପାଇଁ କୁକୁଡ଼ା ମାଂସ, ତେଣୁ ତ କୁକୁଡ଼ା ବେପାରୀ ଯିଏ ରହିଛନ୍ତି ତାଙ୍କର ମାନେ କହିବାକୁ ଗଲେ ପୁରା ଖରାପ ଅବସ୍ଥା। କୌଣସି କାଲି ଗତକାଲି ରବିବାର ଯାଇଛି, ବଟ୍ ରବିବାର ବି କୌଣସି ବେପାର ହେଇନାହିଁ ବୋଲି ତ ଯାହା ବେପାରୀମାନେ କହିଛନ୍ତି। ଭୁବନେଶ୍ୱରରେ ଯେଉଁଟା ଆମର 4 ନମ୍ବର ମାର୍କେଟ ରହିଛି, ତ ସେଇଠି ହିଁ ସବୁଠାରୁ ବଡ଼ ମାର୍କେଟ କୁହାଯାଏ। ତ ସେଇ ମାର୍କେଟରେ ଏତେ ମାନ୍ଦା ଅବସ୍ଥା ମାନେ କହିବା କହିହେବନି ବେପାରୀଙ୍କ କଥା। ତ ପ୍ରତ୍ୟେକ ଗୁରୁବାର ଶୁକ୍ରବାର ବୁଧବାର ଯେଉଁ ଭଳିଆ ବେପାର ହୁଏ କି ରବିବାର ବେପାର ହୁଏ, ତା'ର ବହୁତ କମ୍ ମାନେ 10% ବି ହେଉନି ବେପାର ଯେମିତି କହିବାକୁ ଗଲେ। ସେପଟେ ସେମିତି ମାଛ ମାନେ କଥା କହିହେବନି, ମାଛ ମାନେ କୁକୁଡ଼ା ଯେହେତୁ ଲୋକ ଖାଉନାହାନ୍ତି ତେଣୁ ନିଶ୍ଚିତ ଭାବରେ ମାଛ ପାଖକୁ ଯିବେ। ତ ମାଛର ଦର ଏଠି ଆକାଶ ଛୁଆଁ ହେଇଯାଇଛି ପୁରା, ମାନେ ମାଛ ରୋହି ମାଛ ଯେଉଁଟା 160 ଥିଲା ସେଇଟା 200 ପାଖାପାଖି ହେଇଯାଇଛି, 220-230 ଏମିତି ବିକ୍ରି କରୁଛନ୍ତି। ତ ଆମର ଯେଉଁଟା ଭାକୁର ମାଛ ଥିଲା 180 କି 90 ମିଳିଯାଏ, ସେଇଟା ବର୍ତ୍ତମାନ 250 ହେଇଯାଇଛି। ନିଶ୍ଚିତ ଭାବରେ ଏଇଟା ବାର୍ଡ ଫ୍ଲୁ ଆତଙ୍କର ପ୍ରଭାବ ନିଶ୍ଚିତ ଭାବରେ, ଲୋକ ଯେହେତୁ ଚିକେନ୍ ଖାଇବା ପାଇଁ ବାହାରୁ ନାହାନ୍ତି ତ ନିଶ୍ଚିତ ଭାବରେ ମାଛର ରେଟ୍କୁ ଏମାନେ ବଢ଼େଇ ଦେଇଛନ୍ତି। ତ ଚୁନା ମାଛ ସେମିତି କହିବାକୁ ଗଲେ ଚୁନା ମାଛ ରେଟ୍ ବି ବହୁତ ସେମିତି 300 ଟଙ୍କା ପାଖାପାଖି ରଖିଦେଇଛନ୍ତି। ଚିଙ୍ଗୁଡ଼ି ଯେଉଁଟା 300 କି 280 ମିଳିଯାଉଥିଲା ଛୋଟ ଚିଙ୍ଗୁଡ଼ି, ତ ତାକୁ ବି 500-550 ଏମିତି, ବଡ଼ ଚିଙ୍ଗୁଡ଼ି ଆଣି ତ ହେବନି ଯେ 600-700 ଟଙ୍କା କହିଦେଉଛନ୍ତି, ଛୋଟ ଚିଙ୍ଗୁଡ଼ି ବି ସେମିତି 300-350 ପାଖାପାଖି ରଖିଛନ୍ତି। ତ ନିଶ୍ଚିତ ଭାବରେ ସାଧାରଣ ଲୋକ ଏହାର ପ୍ରଭାବିତ ହେବେ, କାରଣ କାହାର ଇଚ୍ଛା ହେଉଥିବ ମାଛ ଖାଇବା ପାଇଁ, ତ ଏମିତି ମାନେ ଯେମିତି ମଟନ୍ ରେଟ୍ ଏମାନେ କରିଦେଇଛନ୍ତି ମାଛ ରେଟ୍କୁ, ତ ଗୋଟେ ଗୋଟେ ବି ଲୋକ ଭାବିଦେଲେଣି ନାଇଁ ତ ଯେତେ ପର୍ଯ୍ୟନ୍ତ ବାର୍ଡ ଫ୍ଲୁ ରହିଛି ସେତେ ପର୍ଯ୍ୟନ୍ତ ସେମାନେ କାର୍ତ୍ତିକ ବ୍ରତ କରିବେ, କାରଣ କାର୍ତ୍ତିକ ବ୍ରତ ପାଳନ କରିବେ, କିଛି ଖାଇବେନି। ନିଶ୍ଚିତ ଭାବରେ ଏତେ ରେଟ୍ରେ ସାଧାରଣ ଲୋକ କେମିତି ବା କିଣିକି ଖାଇବେ ଏତେ ରେଟ୍ରେ। ତ ଏଇଠି ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ମାଛ ଖାଆନ୍ତୁ ବା ଚିକେନ୍ ଟୋଟାଲ ବର୍ତ୍ତମାନ ଖାଆନ୍ତୁ ନାହିଁ, ମାଛ ନ ଖାଆନ୍ତୁ ବଟ୍ ଚିକେନ୍ ବର୍ତ୍ତମାନ ସୁଦ୍ଧା ଟୋଟାଲି ବି ନ ଖାଆନ୍ତୁ, କାରଣ ବାର୍ଡ ଫ୍ଲୁ ଆତଙ୍କ ବହୁତ ଜୋରରେ ଲାଗିଛି। ସେପଟେ କରୋନା ଭାଇରସ୍ ବି ଲାଗି ରହିଥିଲା ବେଳେ ପୁଣି ବାର୍ଡ ଫ୍ଲୁ ଦୁଇଟା ଯାକ ମିଶିଯାଇଛି। ତ ନିଶ୍ଚିତ ଭାବରେ ଆପଣ ସଚେତନ ରୁହନ୍ତୁ, ତା ସହିତ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ନୂଆ ଅପଡ଼େଟ୍ ପାଇବା ପାଇଁ। ରହୁଛି, ନମସ୍କାର।